ବନ୍ଧୁଗଣ, ପୁଣି ଏକ ସୁନ୍ଦର ବିରହ ପ୍ରେମର ସୁନ୍ଦର ଅଧ୍ୟାୟକୁ ପୁଣି ପହଞ୍ଚାଉଛି। ଆପଣ କେତେ ଖୁସି ହେଉଛନ୍ତି କହିପାରିବେନି। ମୋର କିନ୍ତୁ ଦୃଢ଼ ବିଶ୍ୱାସ ରହିଛି ଆପଣମାନେ ମୋ କବିତାକୁ ବହୁତ ପସନ୍ଦ କରୁଛନ୍ତି। ମୋତେ ବହୁତ ସାରା କମେଣ୍ଟ ଦେଉଛନ୍ତି, ଅନେକ ଜିନିଷ ଲେଖୁଛନ୍ତି। ମୁଁ ଉତ୍ତର ଦେଇନପାରେ ସମୟ ଅଭାବରୁ, ଫିର୍ ବି ମୁଁ ଦେଖେ ଆଉ ଖୁସି ହୁଏ ଆଉ ବହୁତ ବି ମନ ଦୁଃଖ ବି କରେ। ତଥାପି ଲେଖା ତ ଜାରି ରଖୁଛି, ଅଡ଼ିଓ ଭିଡ଼ିଓ ଦେଇ ଚାଲିଛି। ଦେଖାଯାଉ ଆଗାମୀ ଦିନ ମୋ ପାଇଁ କ'ଣ ଦେଉଛି। ତେବେ ଆଜିର ଏହି ସୁନ୍ଦର ବିରହ କବିତାଟିକୁ ମୁଁ କବିତା ମାଧ୍ୟମରେ ପଢ଼ୁଛି। ଶୁଣନ୍ତୁ ଶ୍ରୋତା ବନ୍ଧୁ। କବିତାଟି ହେଉଛି ଅଫେରା ସ୍ମୃତି। ତେବେ ଶୁଣନ୍ତୁ। ଅଫେରା ସ୍ମୃତିକୁ ସାଇତି ରଖିଛି, ଅଫେରା ସ୍ମୃତିକୁ ସାଇତି ରଖିଛି ହୃଦୟର ଏକ କୋଣେ। ତୁମେ ଯଦି ସାଥୀ ଦେଖିଦିଅ ଥରେ, ତୁମେ ଯଦି ଆସି ଦେଖିଦିଅ ଥରେ, ନାହିଁ ଆଉ କେହି ଜଣେ ସାଥୀ, ନାହିଁ ଆଉ କେହି ଜଣେ। ମୋ ପ୍ରୀତିର ପାହୁଣା ରଖିଛୁ ରେ ବାକି, ମୋ ପ୍ରୀତିର ପାହୁଣା ରଖିଛୁ ରେ ବାକି, ସୁଧ ମୂଳ କେତେ ହେଲା, କଷି କାଷି ସବୁ ହିସାବ ରଖିଛି, କଷି କାଷି ସବୁ ହିସାବ ରଖିଛି। ଜାଣିଥାଉ ପରବାଲା ଚୋରା ସିନ୍ଦୁକରେ ଚୋରଣୀ ହୋଇ ମୁଁ, ଚୋରା ସିନ୍ଦୁକରେ ଚୋରଣୀ ହୋଇ ମୁଁ, ସ୍ମୃତିକୁ ରଖିଛି ଚାପି ସାଥୀ, ସ୍ମୃତିକୁ ରଖିଛି ଚାପି। 14 ବ୍ରହ୍ମାଣ୍ଡେ ଘୁରୁ ବୁଲୁଥିବି, 14 ବ୍ରହ୍ମାଣ୍ଡେ ଘୁରି ବୁଲୁଥିବି, କେଉଁଠି ଲୁଚିଛି ସାଥୀ, କେଉଁଠି ଲୁଚିଛି ସାଥୀ। ହାତରେ ହାତକୁ ଛନ୍ଦି ଆଣିଥିବି, ଯାଇପାରିବନି ସାଥୀ, ସବୁ ରାଗ ରୋଷ ଫିଟାଇ ଦେବି ମୁଁ, ସବୁ ରାଗ ରୋଷ ଫିଟାଇ ଦେବି ମୁଁ, ତା ପାଖକୁ କେବେ ଯାଏ, ତା ପାଖକୁ କେବେ ଯାଏ। ମୋ ଅଫେରା ସ୍ମୃତିକୁ ସାଇତି ରଖିଛି ହୃଦୟର ଏକ କୋଣେ। ତୁମେ ଯଦି ସାଥୀ ଦେଖିଦିଅ ଥରେ, ତୁମେ ଯଦି ସାଥୀ ଦେଖିଦିଅ ଥରେ, ନାହିଁ ଆଉ କେହି ଜଣେ, ନାହିଁ ଆଉ କେହି ଜଣେ। ଶୁଣିଲେ ତ ଶ୍ରୋତା ବନ୍ଧୁ, ଏ ବିରହ କବିତା ଆପଣମାନଙ୍କୁ କେତେ ଖୁସି ଦେଉଛି କି ଦୁଃଖ ଦେଉଛି ମୋତେ ଜଣାଇଲେ ମୁଁ ଖୁସି ହେବି। ଆପଣଙ୍କର ନିରୁପମା ନମସ୍କାର ରହୁଛି।